ଯେମିତିକି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପ ପ୍ରସାରଣ କରୁଛୁ, ଓଡ଼ିଶାରେ କିଛି ମହଲ ରହିଛି କରୋନା ମହାମାରୀର ଗାଇଡ଼ଲାଇନ୍ ସହିତ କିଭଳି ପାଳିତ ହେଉଛି ପୂଜା, ସେ ସବୁର ଚିତ୍ର ଆମେ ଦେଖିଛୁ। ତେବେ କିଛି ଭିନ୍ନ ପ୍ରୟାସରେ ଆମେ କଲିକତାରେ ମଧ୍ୟ ଆସି ପହଞ୍ଚିଛୁ। ଆମେ କଲିକତାର ଗଡ଼ିଆ କଲିକତାର ନବଦୁର୍ଗାଙ୍କର ନଅଟି ଅବତାରର ଦର୍ଶନ କରିଛୁ, ଆଉ ସେହିଭଳି ଭାବରେ ଆମେ ପୁଣି ଥରେ ଆସି ପହଞ୍ଚିଛୁ କଲିକତାର ଆଉ ଏକ ପଣ୍ଡାଳରେ। ତ ବର୍ତ୍ତମାନ ଆମେ ଅଛୁ ଇଲାଇଚି ରାମଚନ୍ଦ୍ରଙ୍କ ମିଳିତ ସଂଘ, ସେମାନେ ଅର୍ଗାନାଇଜ୍ କରୁଛନ୍ତି ପୂଜା। ପୂଜା ପେଣ୍ଡାଲ ନିହାତି ଭାବରେ ବହୁତ ସୁନ୍ଦର ହେଉଛି। ତେବେ ପ୍ରତିବର୍ଷ ଆମେ ଓଡ଼ିଶାରେ ମଧ୍ୟ ଦେଖିଥାଉ ବିଭିନ୍ନ ଥିମ୍କୁ ନେଇକି କାରୁକାର୍ଯ୍ୟମାନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଆବଦ୍ଧ ମଣ୍ଡପରେ ମା' ପୂଜା କରୁଛନ୍ତି। କିନ୍ତୁ କୋଲକାତାରେ କିଛି ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ, ଭକ୍ତଙ୍କୁ ମଧ୍ୟ ଏଠି ଆଲାଉ ଅଛି କିନ୍ତୁ ମଣ୍ଡପ ଯାଏଁ ଭକ୍ତଙ୍କୁ ଆଲାଉ ନାହିଁ। ତେବେ ଯଦି ଦେଖିବି କ'ଣ ଥିମ୍ ରହିଛି ସେସବୁ ଆମେ ତାଙ୍କୁ ଅର୍ଗାନାଇଜ୍ ପରବର୍ତ୍ତୀ ଜାଣିବା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଥିମ୍ ଯେଉଁଭଳି ଭାବରେ ଆମର ଫୁଲା ତିଆରି କରାଯାଇଥାଏ ସେସବୁରେ ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ସୁନ୍ଦର ମୂର୍ତ୍ତି ମଧ୍ୟ ସେଥିରେ ତିଆରି ହୋଇଛି, ଦଶଭୁଜାଙ୍କର ମୂର୍ତ୍ତି ତିଆରି ହେବା ସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସେହିଭଳି ଭାବରେ ତିଆରି କରିଛନ୍ତି। କୁଲା ଚାଙ୍ଗୁଡ଼ି ଏସବୁର ବ୍ୟବହାର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଝୁମର ମଧ୍ୟ ସେଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଆଉ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ କାରିଗର ଆତ୍ମନିର୍ଭରଶୀଳ ଭାରତ କଥା ବୁଝୁଛି। ଆଉ ଯଦି କଳାକୃତି ଏତେ ସୁନ୍ଦର ଯେଉଁ ଦେଶର ସେ ଦେଶ ନିହାତି ଭାବରେ ଆତ୍ମନିର୍ଭରଶୀଳ, ଆଉ ଏ କଳାକୃତି ହିଁ ବଖାଣୁଛି ଆମ ଭାରତର ଗୌରବ କଥା। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଆମେ କଲିକତାରେ ଆସି ପହଞ୍ଚିଛୁ, ମୁଁ ସବୁ କହି ଆସୁଛି କିଛି ଭିନ୍ନ ପରମ୍ପରା ରହିଛି ସତ, କିଛି ଭିନ୍ନ ଥିମ୍ ରହିଛି ସତ, ଏମିତି କିଛି ଭିନ୍ନ ରହିଛି, କିନ୍ତୁ ଭକ୍ତି ମା'ଙ୍କ ପାଇଁ ସେ ସମାନ ରହିଛି। ସେହି କ୍ରମରେ ମା'ଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି କୋଭିଡ଼ ଗାଇଡ଼ଲାଇନ୍ ସହିତ। ମୁଁ କ୍ୟାମେରା ପର୍ସନ୍ କହିବାକୁ ଚାହିଁବି ଭକ୍ତମାନେ କିଭଳି ଦୂରରୁ ହିଁ ଦର୍ଶନ କରୁଛନ୍ତି, ଆଉ ଗାଇଡ଼ଲାଇନ୍ ଯେହେତୁ ରହିଛି ତ ସେଥିପାଇଁ ଦୂରରୁ ହିଁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଏଇଭଳି ଭାବରେ ଶାମୁକା ଏସବୁକୁ ବ୍ୟବହାର କରିକି ଏଠି କାରୁକାର୍ଯ୍ୟ କରାଯାଇଛି ବହୁତ ସୁନ୍ଦର। ଭୁବନେଶ୍ୱରୀ ରୂପ, ଭୁବନେଶ୍ୱରୀ ରୂପ ପରେ ଆପଣ ଦେଖିପାରୁଛନ୍ତି କମଳା ରୂପ, ଏଇ ହେଉଛି ମାଆର କମଳା ରୂପ। ତାପରେ ମା ଯୋଉ ତାରା ରୂପ ଅଛି ସେଠି ହେଉଛି ତାରା ରୂପ। ତାପରେ ଯେଉଁଟା ମାଆର ଯେଉଁ ଛିନ୍ନମସ୍ତ ରୂପ ମୁଁ କହୁଛି ଛିନ୍ନମସ୍ତ ରୂପ, ଆଉ ତାପରେ ଅଛି ମା କାଳୀ ରୂପ। ଆପଣ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ମାଆଙ୍କର ବିଭିନ୍ନ ରୂପ ଛିନ୍ନମସ୍ତ ହୁଅନ୍ତୁ, କାଳୀ ହୁଅନ୍ତୁ, ତାରା ହୁଅନ୍ତୁ, ଭୈରବୀଙ୍କର ସବୁ ରୂପ ଆପଣମାନେ ଏଠି ଦେଖିପାରୁଛନ୍ତି। ଯେହେତୁ ବଙ୍ଗାଳୀ ଲେଖା ହେଇଛି ମୁଁ ତ ପଢ଼ିପାରୁନି, ମୁଁ କ୍ୟାମେରା ପର୍ସନ୍ ସହଯୋଗ କରୁଛନ୍ତି, କିନ୍ତୁ ଏ ହେଉଛି ମାତଙ୍ଗୀ ରୂପ, ଏ ହେଉଛି ମାତଙ୍ଗୀ ରୂପ। ତ ମାଆଙ୍କର ସବୁ ପ୍ରକାର ରୂପ ଆମେ ଦେଖିପାରୁଛୁ, ଥିମ୍ କିନ୍ତୁ ସେ ସମାନ ରଖାଯାଇଛି। କୁଣ୍ଡା ଚାଙ୍ଗୁଡ଼ି ଏସବୁକୁ ବ୍ୟବହାର କରାଯାଇଛି, ଶାମୁକାକୁ ବ୍ୟବହାର କରାଯାଇଛି, ପେପର୍କୁ ବ୍ୟବହାର କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ ଏଠି କଳାକୃତି କରାଯାଇଛି। ଆଉ ପ୍ରତିବର୍ଷ ବିଭିନ୍ନ ପୂଜା ମଣ୍ଡପରେ ଦେଶର କ'ଣ ଦେଖାଯାଇଛି ଏଠି ମଧ୍ୟ ପୂଜା ଚାଲିଛି। ତ ଆମ ସହିତ ଅର୍ଗାନାଇଜର୍ ମଧ୍ୟ ଯୋଡ଼ି ହେବା କିଛି ସମୟ ପରେ ଆମେ ଦେଖିବା। We are working on small scale for development of small scale industries. You see all the materials are available in the village. With that materials we built these pandals and our pratima. Guideline ke sath puja kaise chal raha hai? As per guideline of High Court, puja chal raha hai. Jo bhi devotees aa rahe hain unke andar allowed nahi hai. Nahi, koi devotees andar mein allowed nahi. Just ka vidhi vidhan hai. Are idhar bhi hai. Please. Puja ka vidhi puja chalta hai. Wo kuch alag hota hai. Ha, alag to ye puja to ye mitti mein ye our pratima is not made of the earthen materials. So we actual puja is held on our stage alag se, this is nothing else. Kitne saal ho gaye mandir? 74 years. 74, yes. Pehli baar aisa hua hai ki log hamare mein maa ka puja bhi simple way mein kiya jata hai. Ha, comparing with other years mane log bahut
बहुत नहीं, मैंने कल से बहुत लोग आ रहा है, लोग कंपेरेटिवली लेस, कंपेरेटिवली लेस। मैंने हर साल बहुत भीड़ होता है ना, हर साल बहुत ज़्यादा भीड़ होता है, उसके मुकाबले तो और कुछ भी नहीं है। तो थोड़ा सा इस आशा में रहता हूँ कि एक साल बाद जाऊँगा थोड़ा। तो आप कोविड वॉरियर है? हाँ, एक साइड से बोल सकते हैं। तो पैंडेमिक सिचुएशन ये सब कैसा गया? बहुत ही अच्छा भी नहीं गया, मतलब बहुत सारे चीज़ हैंडल करना पड़ रहा था। मेनली हॉस्पिटल्स में हम लोग बहुत ज़्यादा ही मतलब एक पूरा ही मतलब गवर्नमेंट के गाइडलाइंस के हिसाब से अपना काम कर रहे थे, सब कुछ उसके हिसाब से मेंटेन करके, पेशेंट्स की ख्याल रख के, दूसरों की ख्याल में रख के, ऐसे करके खुद को भी बचाना पड़ेगा, क्योंकि हमें ही तो सब मतलब उनको प्रोटेक्ट करना पड़ रहा था, तो इसी सब सब कुछ चल रहा है। तो मैडम थीम कैसा लगा? मतलब ये सब बैंगो के बनाया गया, कुछ अलग है इस साल? ओके, थैंक यू सो मच। तो कोविड जोद्धा मध्य कोटनाकोटी आम्ही कोविड जोद्धा कोटनाकोटी दशहरा पालन समस्त डिजर्व कर दशहरा को धूमधाम पाइबापी निहाती भाव में कोलकाता दुर्गा पूजा मध्य भिन्न रही, ओडिशार मध्य भिन्न रही। आदि लेट करने जा भिन्न साजसजा रही थे, मनीष भिन्न रही थपारती, राज्य भिन्न हो पारे, पूजार रीतनीति भिन्न हो पारे, कितु माँ का श्रद्धा सामान रही। तो जो देखा आम कोलकार आहरी अनेक पूजा मंडपुर आपण मैं दृश्य देखा कि पूजा अर्चना चलती परिस्थिति केमी रही, कारण महामारी महाप्रकरण रही। तो बर्तमान मो सहित रही कैमेरा पर्सन राज धन्यवाद जन कलकतार विभिन्न जेहतु एठार भाषा पढ़वर असुविधा हो कैमेरा पर्सन राज किशोर अच्छा मत सहयोग कर रामचंद्रपुर मिलित सामग्री आयोजन कर नरेन्द्रपुरु कोलकाता नरेन्द्रपुर कैमेरा पर्सन राज सहित कुस्मिता अर्गस न्यूज।